আজ আমি ডিএসি পেপার ওয়ান রতুর্থ ইউনিট ওড়িয়া ওষাব্রত ও পর্পর্বাণী নোট সম্বন্ধীয় তথ্য আলোচনা করা ওষাব্রত পর্বপর্বাণী ইউনিটু সাধারণত দুই প্রকার লং কোশ্চেন আসবো গোটা হচ্ছে ওষাব্রতুনকে আপা পর্বপর্বাণী কুনেকি অরে আসব তো তুমি গোটা শিখবো আমি ওষাব্রতর নোট আলোচনা করা ওড়িয়া জাতির ସାମାଜିକ ସାଂସ୍କୃତିକ ଓ ଧାର୍ମିକ ଜୀବନରେ ଓଷାବ୍ରତ ଓ ପର୍ବପର୍ବାଣୀର ଉଲ୍ଲେଖନୀୟ ଭୂମିକା ରହିଛି ଓଡ଼ିଆ ସମାଜ ମୁଖ୍ୟତଃ କୃଷି ଭିତ୍ତିକ ହେଉଥିବାରୁ ଏବଂ ଜନଜୀବନ ଗ୍ରାମୀଣ ପରମ୍ପରା ଦ୍ୱାରା ପରିଚାଳିତ ହେଉଥିବାରୁ ଅନେକ ପ୍ରକାର ଓଷାବ୍ରତ ଉପବାସ ଉପାସନା ଏବଂ ପର୍ବପର୍ବାଣୀ ଓଡ଼ିଆମାନଙ୍କ ଦ୍ୱାରା ବିଶେଷ କରି ଓଡ଼ିଆ ନାରୀ ଓ କୁମାରୀମାନଙ୍କ ଦ୍ୱାରା ପାଳନ କରାଯାଏ ପଲ୍ଲୀର ମଣିଷ ସରଳ ବିଶ୍ୱାସୀ ଓ ନିରୀହ ଅଟେ তাৰ ধাৰণা যে তাৰ ধাৰণা যে দেৱদেৱী বিনা আশীৰ্বাদেৰে কামনা হাসল কৰিহেব নে সুখ আৰু শাতিৰে ৰপাৰিব নাই তাৰ মনৰ দেৱতা কোনো সন্তুষ্ট কৰি বৰ পাই আশাৰে বিভিন্ন ওচা ব্ৰতৰ আশ্ৰয় নি প্লীৰ মনছ অত্যন্তল অটিপি বিভিন্ন ওচা ব্ৰতৰে ব্ৰতী হৈ থাকে প্রত্যেক ওষা ও ব্রত সহিত গোটে গোটি কথা বা কাহানী সন্নিবেশিত হয়ে এই কথাগুলি মধ্যে কতক পদ্যরে এবং আতক উভয় গদ্য পদ্যরে রচিত হয়ে থাকে স্থানে স্থানে সংস্কৃত শ্লোকর সমাবেশ দেখা দিয়ে ওষাব্রত কথায় সাধারণত অলৌকিক অবাস্তব ধর্ম ভক্তিযুক্ত কথা মান উপস্থাপনা করা যাই থাকে সম্পৃক্ত দেদেৱী মহিমা খণ্ডন মণ্ডন কৰিব শক্তি স্পষ্ট ভাৱেৰে প্ৰতিপাদন থায় উদাহৰণস্বৰূপ অনন্ত ব্ৰত কথাৰে জনে ব্ৰাহ্মণ অনন্তব্ৰতকু অৱহেলা কৰিব হটহা হৈছিল তাৰ নিজ ভুল বুজি পাৰি অনন্ত লাভ কৰি সুখৰে ৰছে ଶୁକୁତୁଣି ଓଷା କଥାରେ ରାଣୀ ଓଷା ମାନସିକ କରି ପାଳିବାକୁ ପାସରି ଦେଇଥିବାରୁ ଏକୋଇଶିଆ ଦିନ ତାଙ୍କ ଯେଉଁ ପୁଅର ଏକୋଇଶିଆ ଦିନ ସାପ କାମୁଡ଼ାରେ ମରିଛି ପୁଅ ଏବଂ ଭକ୍ତି ସହକାରେ ଓଷା ପାଳିବା ସଙ୍ଗେ ସଙ୍ଗେ ପୁଅଟି ପୁଣି ଜୀବନ ଫେରି ପାଇଛି ଓଷା ବ୍ରତରେ ଯେହେତୁ ଆଲୌକିକ ଅବାସ୍ତବ ଇତ୍ୟାଦି କଥା ଦେଖାଦେଇଥାଏ ସେଥିପାଇଁ ଏପରି କଥା କୁହାଯାଇଥାଏ ଯେପରି ପ୍ରାଥମିକ ଅବସ୍ଥାରେ ଆଦିମ ମଣିଷ ଜଙ୍ଗଲରେ ରହୁଥିଲା କଞ୍ଚା ମାଂସ ଖାଉଥିଲା ଓ ଧୀରେ ଧୀରେ ତା ଘର ଉପରେ ପାହାଡ଼ରୁ ପଥର ସବୁ ଖସି ଯେତେବେଳେ ତା ଘରକୁ ଭାଙ୍ଗିବାକୁ ଆରମ୍ଭ କଲା ସେତେବେଳେ ସେ ପଥର ପୂଜା କରିବା ଆରମ୍ଭ କଲା ସେହିପରି ଭାବରେ ଏହା କ୍ରମ ବିବର୍ତ୍ତନ ହୋଇ ଓଷା ଓ ବ୍ରତରେ ପରିଣତ ହୋଇଛି ଉତ୍କଳୀୟ ସମାଜରେ ସ୍ତ୍ରୀ ଓ କୁମାରୀମାନେ ଓଷାକୁ ପାଳନ କରୁଥିବା ବେଳେ ବ୍ରତକୁ ଉଭୟ ନାରୀ ଓ ପୁରୁଷ ପାଳନ କରିଥାନ୍ତି ଓଷା ସ୍ତ୍ରୀ ଆଉ ଝିଅମାନେ କରନ୍ତି କିନ୍ତୁ ବ୍ରତ ନାରୀ ପୁରୁଷ ମିଶିକି କରିଥାନ୍ତି ବ୍ରତ ଶାସ୍ତ୍ର ସମ୍ମତ ଥିବାବେଳେ ଓଷା ଶାସ୍ତ୍ର ସମ୍ମତ ନୁହେଁ କାଁ ବା କେତୋଟି ଓଷାକୁ ଛାଡ଼ିଦେଲେ ଏଥିରେ ବ୍ରାହ୍ମଣମାନଙ୍କର ଆବଶ୍ୟକତା ନାହିଁ କହିଲେ ଚଳେ ଓଷା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଜାତି ମଧ୍ୟରେ ଆବଦ୍ଧ ନ ରହି ସବୁ ଶ୍ରେଣୀର ଲୋକମାନେ ପାଳନ କରିଥାନ୍ତି ପ୍ରାଚୀନ ପରମ୍ପରା ଠାରୁ ଅଦ୍ୟାବଧି ଓଡ଼ିଶାର କୋଣ ଅନୁକୋଣରେ ଏହି ଓଷା ନାନା ଭାବରେ ପାଳିତ ହୋଇ ଆସୁଛି ଏହାର ସମୟ ମଧ୍ୟ ଭିନ୍ନ ଭିନ୍ନ ଅଟେ ଯଥା ଖୁଦୁରି କୁଣି ଓଷା ସନ୍ଧ୍ୟା ସମୟରେ ଜହ୍ନିଆ ସନ୍ଧ୍ୟାର ପ୍ରଥମ ପ୍ରହରରେ ଚାଉଳ ଓଷା ରାତି ଓଧର କରାଯାଏ ଅନନ୍ତବ୍ରତ ଓଷା ଦିନର ମଧ୍ୟଭାଗରେ ବାଟ ଓଷା ରାତ୍ରର ଶେଷ ଭାଗରେ ପାଳିତ ହୋଇଥାଏ ওষা যে পালিত হুয়ে তাহা এক বন্নি অর্থাৎ গাড় গোবরের লিপা পোছা হুয়ে তাপরে বিভিন্ন চিৎা মুরুজ ঝোটি পত্র ফুল ফলসহ লীপ বৈত জগন্নাথ বলভদ্র সুভদ্রাঙ্কর বিভিন্ন রকমর সুন্দর চিত্র অঙ্কা যাই প্রতীক ঠাকুরভাবে কতবে মূতিকা গছর ডাড়পত্র শিড়পুয়া ইত্যাদি বসা যাই ଗାଁ ବା ସାହିରୁ ଆସିଥିବା ଭୋଗ ରାଗ ସେ ଠାକୁରାଣୀଙ୍କ ନାଁରେ ପାଣି ଛଡ଼ାଇ ଦିଆଯାଇଥାଏ ଓଷା ଆରମ୍ଭରେ ଶଙ୍ଖ ହୁଳହୁଳି ଓ ହରିବଲ୍ ପଡ଼େ ଓଷା ବହି ଜ୍ଞାନ କରାଯାଏ ଓଷେଇ କୁଣିମାନେ ଧ୍ୟାନସ୍ଥ ହୋଇ ଘେରି ବସନ୍ତି ଅନେକ ଶ୍ରୋତା ବା ଦର୍ଶକ ବସିଥାନ୍ତି ଓଷା ସରିଲେ ଭୋଗ ଖାଇ ଜେଜା ଘରକୁ ଜେଜେ ଚାଲିଯାଆନ୍ତି କେତେକ ଓଷାର ଉଦାହରଣ ଆମେ ଦେଖିବା ଫାଷ୍ଟ ଦେଖିବା ବୁଦ୍ଧି ଓଷା ବୁଦ୍ଧି ଭାବନ ଜଣେ ସ୍ଥାନୀୟ ଦେବତା ଅନ୍ଧକୁ ଚକ୍ଷୁଦାନ କରିବା ନିସନ୍ତାନକୁ ସନ୍ତାନ ଦେବା ରୁଗ୍ମକୁ ରୋଗ ମୁକ୍ତ କରିବା ଶକ୍ତି ତାଙ୍କର ଅଛି ଭାଦ୍ରବ ମାସ ପ୍ରତ୍ୟେକ ବୁଧବାର ଦିନ ଏହି ଓଷା ପାଳିତ ହୁଏ ଖୁଦୁରୁକୁଣୀ ଓଷା ଦେବୀ ମଙ୍ଗଳାଙ୍କୁ ବ୍ରାହ୍ମଣ ବ୍ୟତୀତ ଅନ୍ୟ ସବୁ ଜାତିର କୁମାରୀ କନ୍ୟାମାନେ ପୂଜା କରନ୍ତି ଭାଦ୍ରବ ମାସ ରବିବାର ସକାଳେ ଗାଁର କୁମାରୀମାନେ ମିଳିମିଶି ଦେବୀକୁ ପୂଜା କରିଥାନ୍ତି ନଦୀ କୂଳରେ ବା ପୋଖରୀ ତୁଠରେ କାଦୁଅ ପ୍ରତିମା କରି ପୂଜା କରିବା ବିଧି ଅଛି ସନ୍ଧ୍ୟାରେ ସେମାନେ ଓଷା ପାଇଁ ନିର୍ଦ୍ଦିଷ୍ଟ ଥିବା ଓଷା ଗୀତ ଗାଇଥାନ୍ତି ଏବେ ଆମେ ଦେଖିବା ଷଠି ଓଷା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଠି ତିଥିରେ ଏହି ଓଷା ପାଳନ କରାଯାଇଥାଏ ପ୍ରତ୍ୟେକ ମା' ପାଇଁ ଷଠି ଦେବୀଙ୍କ ଶୁଭାଶିଷ ଅତ୍ୟନ୍ତ ଆବଶ୍ୟକ ଅଟେ ପୁତ୍ରମାନଙ୍କ ଶୁଭ ମାନସିବା ପାଇଁ ଏହି ଓଷା ମା'ମାନେ ପାଳନ କରିଥାନ୍ତି ଦ୍ୱିତୀୟ ଓଷା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ଦ୍ୱିତୀୟ ଓଷା ପାଳନ କରାଯାଇଥାଏ ଦେବତା ଦ୍ୟୁତିବାହନଙ୍କୁ ପୂଜା କରାଯାଏ ନିଃସନ୍ତାନ ସ୍ତ୍ରୀ ବା ସନ୍ତାନ ହରାଇଥିବା ସ୍ତ୍ରୀଙ୍କ ପାଇଁ ଏହି ଓଷା ବିଶେଷ ପ୍ରୟୋଜନ ନାନା ପ୍ରକାର ଫଳ ଉପହାର ଦେଇ ତାଙ୍କୁ ପୂଜା କରାଯାଏ କାଞ୍ଜି ଅଁଳା ଓଷା ଏହି ଓଷା ମାର୍ଗଶିର ମାସ ନବମୀ ତିଥିରେ ପାଳନ କରାଯାଇଥାଏ ଓଷାରେ ଷଠି ଦେବୀଙ୍କ ପ୍ରତିମାକୁ ସାତଟି ଶୁଖୁଆ ସହିତ ରଖି ସିନ୍ଦୁର କଜଳ ଲିପି ପୂଜା କରାଯାଇଥାଏ କାଞ୍ଜି ଅଳା ଓ ଶୁଖୁଆ ଏହି ଓଷାରେ ଭୋଗ ଭାବରେ ବ୍ୟବହାର କରାଯାଇଥାଏ ଗୁରୁବାର ବା ମାଣବସା ଓଷା ମାର୍ଗଶିର ମାସ ଗୁରୁବାର ଦିନ ମାନଙ୍କରେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ଓଷା ପାଳନ କରାଯାଇଥାଏ ସେଦିନ ଆମ ଲକ୍ଷ୍ମୀପୁରାଣ ପାଠ କରିବା ସହିତ ସମସ୍ତେ ନିରାମିଷ ଭୋଜନ କରନ୍ତି ଏବଂ ସ୍ୱାମୀ ଓ ସ୍ତ୍ରୀ ପୂଜାରେ ଶେଷ ଯାଏ ଯୋଗ ଦେଇଥାନ୍ତି ଲକ୍ଷ୍ମୀପୁରାଣ ଲେଖିଥିଲେ ବଳରାମ ଦାସ ନାଗଲ ଚୌକି ଓଷା କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ଏହି ଓଷା ପାଳନ କରାଯାଇଥାଏ ଏଠାରେ ନାଗ ନାଗୁଣୀ ପ୍ରତିନିଧି ଓ ଶିବ ପାର୍ବତୀଙ୍କୁ ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ ବାଟ ଓଷା ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ସପ୍ତମୀ ନବମୀ তিথিৰে বাট ওচা পালন কৰা যায় পণ্ডু পূৰ্ণিমা পৰে পালিত হৈ থাকে বাট ওচা লেখি থোপীনাথ দাস ফুলা আশ্চিনৰ অমাৱস্যা দিন এয়া পালন কৰা যায় মা কাী আৰাধ্য দেৱতা হ'ব ফুলেই ওচাৰ বড়া কাৰ্তিকাচ শুক্লপক্ষ চতুৰ্দশী দিন বড়া পালন কৰা যায় ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ସେଦିନ ବିପୁଳ ଜନସମାଗମ ହୁଏ ତତ୍ପରଦିନ ମହାନଦୀ ବକ୍ଷରେ କଦଳୀ ପଟୁଆରେ ଡଙ୍ଗା ତିଆରି କରି ତେରେ ଦୀପ ଜାଳନ୍ତି ଦୀପ ଜାଳନ୍ତି ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣିମାର ପ୍ରସିଦ୍ଧ ବାଲିଯାତ୍ରାରେ ଅଂଶଗ୍ରହଣ କରନ୍ତି ଓଡ଼ିଶାର ପୁରପଲ୍ଲୀରେ ଏହା ପାଳିତ ହୁଏ ବହୁତ ଧୁମ୍ଧାମରେ ଓଡ଼ିଶା ଏକଦା ସମୁଦ୍ର ଯାତ୍ରା ମାଧ୍ୟମରେ ଦରିଆପାରି ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ରଖିଥିବା କଥା ଏଥିରୁ ପ୍ରମାଣିତ ହୁଏ ପ୍ରାଚୀନ ନୌବାଣିଜ୍ୟର ଏହା ଏକ ପାରମ୍ପରିକ ଆୟୋଜନ ଏହିଭଳି ଉତ୍କଳୀୟ ସମାଜରେ ଅନେକ ଓଷା ପାଳନ ହେବାର ଦେଖାଯାଏ ଏହିସବୁ ଓଷା ପାଳନ କଲେ ଧନ ଧାନ ରୋଗ ବ୍ୟାଧି ମୁକ୍ତ ସନ୍ତାନ ସନ୍ତତି ପ୍ରାପ୍ତି ପ୍ରଭୃତି যাবতীয় মুক্তি মিলে বলি বলে উৎকলীয় সমাজের বিশ্বাস বোধ অ ব্রত ওষা শব্দটি গ্রামীণ হলে ব্রত শব্দটি মার্জিত তথা সংস্কৃত শব্দ এর আবিধানিক অর্থ হল নিয়মিত অনুষ্ঠিত সৎকর্ম পায়জনিত পুণ্যকর্ম সংকল্প ইত্যাদি ওষা কেবল নারী মানারা পালিত হেলে ব্রত উভয় নারী ও পুরুষ মানারা পালিত হয়ে থাকে ଆଲୋଚକ ଅରବିନ୍ଦ ପଟ୍ଟନାୟକ ତାଙ୍କ ବ୍ରତ ସାହିତ୍ୟ ପୁସ୍ତକରେ ବ୍ରତ ସମ୍ପର୍କରେ ଆଲୋଚନା କରି କହିଛନ୍ତି କାମନା ପୂରଣ ଉଦ୍ଦେଶ୍ୟରେ ଆଚରଣ ଏବଂ ଖାଦ୍ୟପେୟରେ ଶୁଦ୍ଧ ଏବଂ ସଞ୍ଚତ ରହି ନିର୍ଦ୍ଦିଷ୍ଟ ତିଥି ବାର ଯୋଗ ସପ୍ତାହ ମାସ ବା ସମୟରେ କୌଣସି ଦେବାଦେବୀଙ୍କ ସନ୍ତୋଷ ବିଧାନ ଓ ଆନୁକୂଲ୍ୟ ଲାଭ ପାଇଁ ସଂକଳ୍ପବଦ୍ଧ ହୋଇ ନିର୍ଦ୍ଧାରିତ ନିୟମ ଅନୁସାରେ ସମ୍ପାଦିତ ଏକ ପ୍ରକାର ଧର୍ମକୃତ୍ୟ ବା କାର୍ଯ୍ୟକୁ ବ୍ରତ କୁହାଯାଏ ବ୍ରତ ପାଇଁ ସାଧାରଣତଃ ପୂଜକର ଆଉ ଥାଏ କେତେକ ବ୍ରତର ଉଦାହରଣ ସୋମନାଥ ବ୍ରତ ସୋମନାଥ ବ୍ରତରେ ଆରାଧ୍ୟ ଦେବତା ଶିବ ବା ସୋମନାଥ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦଶହରା ଶେଷ ସମୟରେ ପାଳନ କରାଯାଇଥାଏ ସୋମନାଥ ବ୍ରତ ଏହା ଏକ ସତ୍କାମ ବ୍ରତ ଏକତା ମାଳବ ରାଜା ବିକ୍ରମ ଶିବଙ୍କର ଉପହାସ କରିବାରୁ ସେ କୁଷ୍ଠ ରୋଗରେ ପୀଡ଼ିତା ହେଲେ ଓ ଲୋକମାନେ ତାଙ୍କୁ ଘୃଣା କରିବାରୁ ସେ ଜଙ୍ଗଲ ମଧ୍ୟରେ ରହିଲେ ରାଣୀକୁ ଜଣେ ଭିକ୍ଷୁକ କହିବାରୁ ସେଇ ଓଷା ପାଳନ କଲେ ଫଳରେ ସେ ଆରୋଗ୍ୟ ହେଲେ ସୁସ୍ଥ ଜୀବନଯାପନ କଲେ କେଦାର ବ୍ରତ କେଦାରକୁ ଦୃଷ୍ଟ କାର୍ତ୍ତିକ ପୂର୍ଣ୍ଣିମାରେ ଦୁଇ ଗରିବ ଝିଅ ଘଷି ପାଇଁ ବଣକୁ ଯାଇଥିଲେ ସେଠାରେ କେଦାର ବ୍ରତ ପାଳନ କରିବାରୁ ତାଙ୍କର ଘଷି ରତ୍ନ ହୋଇଗଲା ଘର ରାଜପ୍ରସାଦରେ ପରିଣତ ହୋଇଗଲା ଓ ତାଙ୍କ ମଧ୍ୟରୁ ଜଣକୁ ବଳିରାଜା ବାହା ହେଲେ କେଦାର ବ୍ରତ ପରେ ଆଉ ଦୁଇଟି ମୁଁ ଛାଡ଼ିଦେଇଛି ମୁଁ ବହିରୁ ଦେଇ ଦେଉଛି ତୁମମାନେ ଆଡ଼୍ କରିଦେବ কুকুটী ব্ৰত এই ব্ৰতৰে উমা আৰু মহেশ্বৰ পূজা কৰা যায় মহিলা মানে উপবাস পূজা কলপে হাতৰে ব্ৰত বান্ধি ব্ৰতক অৱহেলা কলে অনিষ্ট ব্ৰত সফল হলে সন্তান সন্ততি লাভ হুম সুখৰে ৰদামোদৰ ব্ৰত কাৰ্তিক বিধ বা স্ত্ৰী লোক মানে এই ব্ৰত পালন কৰি থাকে সেনে অতি নিষ্ঠাৰ সৈতে এক অন্ন গ্ৰহণ কৰিব কথা ଦାମୋଦରଙ୍କ ସହ ରାୟ ଓ ଲକ୍ଷ୍ମୀଙ୍କୁ ସେମାନେ ପୂଜା କରନ୍ତି କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଏ ବ୍ରତର ଉଦ୍ଯାପନ ହୁଏ ସେ ସମୟରେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ ଥାଏ ତାପରେ ବଜ୍ର ମହାକାଳୀ ବ୍ରତ ଏହା ମା'ମାନେ ସନ୍ତାନ ସୁଖ ପାଇଁ ପାଳନ କରନ୍ତି ବ୍ରତ ପାଳନର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଉପଖ୍ୟାନମାନ ଅଛି ଉପଖ୍ୟାନରେ ଦେବୀ କିପରି ସାହାଯ୍ୟ କରନ୍ତି ତାହା ବର୍ଣ୍ଣିତ ରବିନାରାୟଣ ବ୍ରତ ଶୁକ୍ଳପକ୍ଷ ଏକାଦଶୀରେ ରବିବାର ପଡ଼ିଲେ ଏହି ବ୍ରତ ସୂର୍ଯ୍ୟଙ୍କୁ ତୃଷ୍ଟ କରିବା ପାଇଁ ପାଳିତ ହୁଏ ଏହାଦ୍ୱାରା ସମସ୍ତ ପାପମୁକ୍ତି ପୁତ୍ର ପ୍ରାପ୍ତି ଓ କନ୍ୟା ଉତ୍ତମ ବରପ୍ରାପ୍ତି ହୋଇଥାଏ ସୁଦଶା ବ୍ରତ ଯେଉଁ ମାସ ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼େ ସେତେବେଳେ ଏହା ପାଳନ କରାଯାଏ ଏ ବ୍ରତର ଦେବୀ ମହାଲକ୍ଷ୍ମୀ ଅଟନ୍ତି ବ୍ରତ କଥାଟି ପଦ୍ମପୁରାଣରୁ ଗୃହୀତ ଧନଧାନ ଗୋପଲକ୍ଷ୍ମୀ ପ୍ରାପ୍ତିର ଆଶୀର୍ବାଦ ମହାଲକ୍ଷ୍ମୀ ଦିଅନ୍ତି ଗୃହିଣୀ ଏହା ପାଳନ କରିବା ବିଧି ରହି ଏବେ ଆମେ ଦେଖିବା ଉପସଂହାର ଓଡ଼ିଆ ସମାଜ ମୁଖ୍ୟତଃ କୃଷିଭିତ୍ତିକ ଓ ଗ୍ରାମୀଣ ଜନଜୀବନ ପରମ୍ପରା ଦ୍ୱାରା ପରିଚାଳିତ ହେଉଥିବାରୁ ଓଷା ବ୍ରତ ଏହାର ପୁରପଲ୍ଲୀରେ ଦେଖାଯାଏ ପଲ୍ଲୀର ମଣିଷ ସରଳ ବିଶ୍ୱାସୀ ନିରୀହ ଅଟେ তাৰ ধাৰণা যে দেৱদেৱী বিনা আশীৰ্বাদেৰে কামনা হাসল হ'ব নাই কিখৰে আৰু শাতিৰে ৰপাৰিব নহয় সেইপাই তাৰ মনৰ দেৱতা কোনো সন্তুষ্ট কৰি বৰ পাই আশাৰে এই ওচা ব্ৰত পালন কৰি থাকে অষা কেৱল কুমাৰী স্ত্ৰী মানে পালন কৰি থাকে আৰু ব্ৰত উভয় স্ত্ৰী পুৰুষ পালন কৰি থাকে এই তোমাৰ ওড়িয় ওচাৱত পৰ্বপৰ্ণীৰ নোট পৰিপ্তি ঘটিছে